ହାଏ ହ୍ୟାଲୋ ନମସ୍ତେ ଭାଇ, ମୁଁ ଆପଣଙ୍କର ସେ ପବନା ଭାଇ ଯାହାକୁ ଆସିନ ଓଡ଼ିଆରେ ବହୁତ ଦିନ ହେଲା ଦେଖି ଆସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଚନ୍ଦ୍ରାବତୀ ମ୍ୟୁଜିକ। ଆପଣମାନଙ୍କର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ପବନା ଭାଇ ଭଗବାନଙ୍କ ପାଖରେ ଆପଣମାନଙ୍କର ଶୁଭ ମନାସୁଛି। ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଦେଖିବାକୁ ପାଇବେ ଚନ୍ଦ୍ରାବତୀ ମ୍ୟୁଜିକରେ। ଯେଉଁମାନେ ତାକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରୁନାହାନ୍ତି ତୁରନ୍ତ ତାକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ଆମ ସହିତ ଚାଲୁ ରହିଥାଉ। ଯେଉଁ ଭଲ ପାଇବା ଚନ୍ଦ୍ରାବତୀ ମ୍ୟୁଜିକ୍ ଚନ୍ଦ୍ରାବତୀ ଭିଜନ ଏ ଦୀର୍ଘ ଆମକୁ 5 ବର୍ଷ ହେଲା ଦେଇ ଆସିଲେଣି, ସେଇ ଭଲ ପାଇବା ଠିକ୍ ସେମିତି ଜୋରସୋରରେ ଲଗେଇ ରହୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ଯାଇକି ପହଞ୍ଚେଇବି। ସୁନ୍ଦର ମନକୁ ଛୁଇଁଲା ଭଳି ହାସ୍ୟ କମେଡ଼ି ଯାହାକୁ ଦେଖୁଛନ୍ତି ହେ ପବନା, ମୁଁ ଆଉ କେହି ନୁହେଁ ସେଇ ପବନା ଭାଇ, ଭୁଲିବେନି ଜମା ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଚନ୍ଦ୍ରାବତୀ ମ୍ୟୁଜିକ୍। ନମସ୍କାର, ମୁଁ ରାଜା। ଆପଣ ତ ମୋତେ ଚିହ୍ନିଥିବେ ରାଜା, କେହି ତ ଚିହ୍ନ। ହଉ, ୱିଶ୍ ୟୁ ଏ ଭେରି ଲଙ୍ଗ୍ ଲାଷ୍ଟିଂ ହାପି ନ୍ୟୁ ଇୟର୍। ଆଉ ଆମର ଗୋଟେ ଚ୍ୟାନେଲ୍ ଆସିଛି ଏବେ ଚନ୍ଦ୍ରାବତୀ ମ୍ୟୁଜିକ୍, ତାକୁ ବି ଆମ ଚନ୍ଦ୍ରାବତୀ ଭିଜନ ଭଳିଆ ତାଙ୍କୁ ବି ଟିକେ ଉପରେ ପହଞ୍ଚାଅ। ଆଉ ଯେଉଁ ଭଲ ପାଇବା ଦେଉଥିଲ ଚନ୍ଦ୍ରାବତୀ ଭିଜନକୁ, ଚନ୍ଦ୍ରାବତୀ ମ୍ୟୁଜିକ୍କୁ ସେଇଭଳିଆ ଭଲ ପାଇବା ଦିଅ। ଆମମାନଙ୍କ ଉପରେ ଆଶୀର୍ବାଦ ରଖ, ଆମେ ଆଗରେ ବଢ଼ୁ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ନୂଆବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ଆଣ୍ଡ ଆପଣଙ୍କ ଫ୍ୟାମିଲିଙ୍କୁ ମାନଙ୍କୁ। ଆମର ନୂଆବର୍ଷରେ ଗୋଟେ ଚ୍ୟାନେଲ୍ ଆମର ଖୋଲୁଛି, ଯାହାର ନାଁ ହେଲା ଚନ୍ଦ୍ରାବତୀ ମ୍ୟୁଜିକ୍, ଯେଉଁଥିରେ ଭଲ ଭଲ ଆଲବମ୍ ଆଉ ଛୋଟ ଛୋଟ ସର୍ଟ ଫିଲ୍ମ ମଧ୍ୟ ସେଥିରେ ଆସୁଛି, ଯାହାକି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ପ୍ଲିଜ୍ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଧନ୍ୟବାଦ। ମୁଁ ଲକ୍ଷ୍ମୀପ୍ରିୟା ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୋର ଭଜନ ଗୁଡ଼ିକୁ ଆପଣ ସାର୍ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେଇସାରନ୍ତୁ। ମୋର ଚନ୍ଦ୍ରାବତୀ ଭିଜନକୁ ଆପଣ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ। ହ୍ୟାଲୋ ଗାଇଜ୍, ୱିଶ୍ ୟୁ ଅଲ୍ ହାପି ନ୍ୟୁ ଇୟର୍। ଆମର ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଛି ୟୁଟ୍ୟୁବରେ ଚନ୍ଦ୍ରାବତୀ ମ୍ୟୁଜିକ୍, ତ ସେଇଟା ମୁଁ କହୁଥିଲି ଆପଣଙ୍କୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ୱେଲକମ୍ କରୁଛି ନ୍ୟୁ ଇୟର୍ସରେ, ମୋର କିଛି ଚନ୍ଦ୍ରାବତୀ ମ୍ୟୁଜିକ୍ରେ ମୋର କିଛି ନୂଆ ଆଲବମ୍ ଆସୁଛି, ସୋ ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ କରିବେ। ଚନ୍ଦ୍ରାବତୀ ଭିଜନରେ ଯେମିତି ଆପଣମାନେ ଆମକୁ ଭଲ ପାଇବା ସପୋର୍ଟ କରିଥିଲେ, ଚନ୍ଦ୍ରାବତୀ ମ୍ୟୁଜିକ୍ରେ ବି ସେମିତି ଭଲ ପାଇବା ସପୋର୍ଟ କରିବେ। ଆପଣମାନଙ୍କ ଅର୍ ସୁନ୍ଦର ସୁନ୍ଦର ଭିଡ଼ିଓ ଆଲବମ୍ ସର୍ଟ ଆଣିବେ ଦେଖେଇବେ, ସୋ ପ୍ଲିଜ୍ ସେୟାର୍ ଲାଇକ୍ କମେଣ୍ଟ କରିବେ। ବାଏ ବାଏ, ଟେକ୍ କେୟାର। ଜୟ ଜଗନ୍ନାଥ, ନମସ୍କାର, ମୁଁ ସେ ଆସି ୱେଲକମ୍ କରୁଛି ଏଇ ନ୍ୟୁ ଇୟର୍ 2020କୁ। ଆମ ଚନ୍ଦ୍ରାବତୀ ମ୍ୟୁଜିକ୍କୁ ଲାଇକ୍ ସବସ୍କ୍ରାଇବ୍ ଓ ସେୟାର୍ କରନ୍ତୁ, ମୋର ଆଗାମୀ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।